ଟିମ୍ ଇଣ୍ଡିଆ ତ ଏବେ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛି, ସୁପର ଏଇଟ୍ ବି ପଳେଇଛି, ଯାହାଫଳରେ ଇଣ୍ଡିଆ ବି ଆଶାୟୀ ଅଛି ଯେ ୱାର୍ଲଡ କପ୍ ନେବା ପାଇଁ। ମୋ ସଂଗ୍ରହାଳୟରେ ମୋର ଯେତିକି ପୁରୁଣା ମୁଦ୍ରା ହେଉ, ପୁରୁଣା ଡାକ ଟିକେଟ୍ ହେଉ, ପୁରୁଣା ମ୍ୟାଚ୍ କୋଳ ହେଉ, ତାପରେ ଆପଣଙ୍କର ପୁରୁଣା ସ୍ୱତନ୍ତ୍ର ଲଫାଫା ହେଉ, ପୁରୁଣା ଜିନିଷ ଯେମିତି ଆପଣଙ୍କର ପୁରୁଣା ଟେଲିଫୋନ୍ ହେଉ, ପୁରୁଣା ରେଡ଼ିଓ ହେଉ, ଯେକୌଣସି ପୁରୁଣା ଜିନିଷ ମୋ ସଂଗ୍ରହାଳୟରେ ସ୍ଥାନ ପାଇଛି। ଆଜି ମୁଁ ଯେଉଁ ପ୍ରୋଗ୍ରାମ କରିଛି ପିଲାମାନଙ୍କୁ ଦେଖିବା ପାଇଁ, ଏଇଟା ଟି ଟ୍ୱେଣ୍ଟି ଉପରେ ମୁଁ କରିଛି, ଯେଉଁଥିରେ ଆପଣଙ୍କର କ୍ରିକେଟ୍ ସମ୍ବନ୍ଧୀୟ ଯେତିକି ପୁରୁଣା ଡାକ ଟିକେଟ୍ ହେଉ, ପୁରୁଣା ସ୍ୱତନ୍ତ୍ର ଲଫାଫା, ତାପରେ ଆପଣଙ୍କର ମ୍ୟାଚ୍ ବକ୍ସ, ତାପରେ ଆପଣଙ୍କର ନୋଟ୍, ଏସବୁ ଜିନିଷ ସ୍ଥାନ ପାଇଛି ଆଜିର ସଂଗ୍ରହାଳୟ। ପିଲାମାନେ ବହୁତ ଉତ୍ସାହ ଅଛନ୍ତି, ମାନେ ମୁଁ ଯାହା ଦେଖୁଥିଲି ବିରାଟ କୋହଲି ହେଉ, ରୋହିତ ଶର୍ମା ହେଉ, ଯାହାର ଫଟୋ ସବୁ, ଧୋନି ହେଉ, ଯାହାର ସବୁ ଫଟୋ ସବୁ ସେମାନେ ଦେଖିକି ଉତ୍ସାହିତ ବି ହେଉଛନ୍ତି, ମୁଁ ଦେଖୁଥିଲି ବହୁତ ଭଲ ଉତ୍ସାହ ରହିଛି। ଆମେ ସାର୍ ଆମକୁ ଯେତେବେଳେ କହିଲେ ଯେ ଆମେ ମିନି ମ୍ୟୁଜିୟମ୍ ଯିବା, ତ ଆମେ ଫାର୍ଷ୍ଟ ଭାବିଲେ ଯେ ମିନି ମ୍ୟୁଜିୟମ୍ରେ କ'ଣ ଥିବ କ'ଣ ନାହିଁ, ତ ଏଠିକି ଆସିଲା ପରେ ଜଣାପଡ଼ୁଛି ନାହିଁ ଆକ୍ଚୁଆଲି ସାର୍ ବହୁତ ଭଲ କଲେକ୍ସନ୍ କରିଛନ୍ତି। ଆମେ ରିସେଣ୍ଟଲି କିଛି ଦିନ ହେବ ଆମେ ଷ୍ଟେଟ୍ ମ୍ୟୁଜିୟମ୍ ଯାଇଥିଲେ, ତାପରେ ଟ୍ରାଇବାଲ୍ ମ୍ୟୁଜିୟମ୍ ବି ଯାଇଥିଲେ, କିନ୍ତୁ ଏଠି ବହୁତ ସେ ଭଲ କଲେକ୍ସନ୍ କରିଛନ୍ତି, ତ ସମସ୍ତେ ଯଦି ତାଙ୍କୁ ମୋଟିଭେଟ୍ କରନ୍ତେ ସେ ଆହୁରି ଟିକେ ଅଧିକ ସ୍କୋପ୍ ପାଆନ୍ତେ। ତ ହଁ, ଖେଳ ତ ଭଲ ଚାଲିଛି, ଆମକୁ ଦେଖିକି ବହୁତ ଖୁସି ଲାଗିଲା, ସାର୍ ଆମମାନଙ୍କୁ ମୋଟିଭେଟ୍ କରିବା ପାଇଁ ବି ଯାହା ସବୁ ରଖିଲେ ସେଇଟା ବହୁତ ଭଲ ଲାଗିଲା ଦେଖିକି, ସେତିକି ଧନ୍ୟବାଦ। ଆମେ ଯେତେବେଳେ ସାର୍ ଆମକୁ କହିଲେ କି ଆମେମାନେ ଯିବା ସବୁ ମିନି ମ୍ୟୁଜିୟମ୍, ତ ଆମେମାନେ ଭାବୁଥିଲୁ ଫାର୍ଷ୍ଟ କି କ'ଣ ଥିବ ମ୍ୟୁଜିୟମ୍ଟା, କେମିତି କ'ଣ ହେଇଥିବ, କେମିତି କ'ଣ ଥିବ ମ୍ୟୁଜିୟମ୍ରେ, ତ ଟିକେ ନର୍ଭସ୍ ଥିଲୁ କି ସାର୍ କେମିତି ଆଣିବେ କି କ'ଣ, ଟିକେ ନର୍ଭସ୍ ଲାଗୁଥିଲା। ବାକି ଏଇଠିକି ଆସିଲା ପରେ ଆମେ ସେତିକି ମାନେ ଯାହା ସବୁ ଜାଣିନଥିଲୁ, ପୁରୁଣା ଜିନିଷ ହଉ, ପୁରୁଣା ମୁଦ୍ରା ହଉ, ପୁରୁଣା ଡାକ ଟିକେଟ୍, ମାନେ ସବୁକିଛି ସାର୍, ପୁରୁଣା ଭଲ ଭଲ ଜିନିଷ ଆମେ ଯେଉଁଟା ଶିଖିପାରିବା, ସାର୍ ବହୁତ ଭଲ ଭଲ ଜିନିଷ ସବୁ ରଖିଛନ୍ତି, ତ ସେସବୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା, ଯେଉଁଟାକି ଆମେ ଆଗରୁ କେବେ ଦେଖିନଥିଲୁ। ତ ଆମେ ମୁଁ ତ ଫାର୍ଷ୍ଟ ଥ୍ୟାଙ୍କ ୟୁ ଦେବି ଆମ ସାର୍ଙ୍କୁ କି ଆପଣ ନେଇକି ଆସିଥିଲେ ଆମମାନଙ୍କୁ। ତ ଆଉ ଟିମ୍ ଇଣ୍ଡିଆ ବିଷୟରେ ମୁଁ କହିବାକୁ ଚାହିଁବି କି ଆଉ ଏଇ ବର୍ଷଟା ଆମେ ଆଶାବାଦୀ ଅଛୁ କି ଟିମ୍ ଇଣ୍ଡିଆ ଜିତିବ, ଆଉ ଆମେ ବହୁତ ଖୁସି ଅଛୁ କି ଟିମ୍ ଇଣ୍ଡିଆ ସିଲେକ୍ସନ୍ ହେଇଯାଇଛି। ଆଉ ମୋର ତ ଫେଭରେଟ୍ ପ୍ଲେୟାର ଅଛନ୍ତି ବିରାଟ କୋହଲି, ଆଉ ମୁଁ ଚାହୁଁଛି କି ସିଏ ଏଇ ବର୍ଷଟା ୱାର୍ଲଡ କପ୍ ଜିତନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।